हेलो साଙ୍ଗମାନେ ମୁଁ ଭାବୁଛି ତୁମେ ଦିକ ପରୀକ୍ଷା ଶିଖି ଯାଇଛ। ଆସ ଆମେ ଆଜି ଦିକ ପରୀକ୍ଷା ଶିଖିବା। 3 କେ 3 3 ଦୁନେ 6 3 ତିରି 9 3 4 12 3 पंचा 15 3 18 3 सता 21 3 अष्टा 24 3 नुआ 27 3 दशा 30। ସାଙ୍ଗମାନେ ପରିଚାଳକୁ ଘୋଷିକି ମନେ ରଖିବ। ମୁଁ ଦେଖାଇବି ଚାକ ପରୀକ୍ଷା ଭିଡ଼ିଓରେ। ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା ଲାଇକ୍ ଆଉ କମେଣ୍ଟ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲି, ଜୟ ଶ୍ରୀ ରାମ।